ପ୍ରଦୂଷିତ ହେଉଛି ବନ୍ଦର ନଗରୀ ପାରାଦ୍ୱୀପ। ଶିଳ୍ପ ପ୍ରତିଷ୍ଠାନ ବୃଦ୍ଧି ପାଇବା ସହିତ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଧୂଳି ଧୂଆଁ ଏବଂ ଶିଳ୍ପ ପ୍ରତିଷ୍ଠାନରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ର ପ୍ରଭାବରେ ପ୍ରଦୂଷଣର ବିଷ ବଳରେ ଗତି କରୁଛନ୍ତି ପାରାଦ୍ୱୀପ ବାସିନ୍ଦା। ଯାହାକୁ ନେଇ ପବିତ୍ର ଅକ୍ଷୟ ତୃତୀୟ ଅବସରରେ ପାରାଦ୍ୱୀପର ଯୁବ ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କ ନେତୃତ୍ୱରେ ଗ୍ରୀନ୍ ପାରାଦ୍ୱୀପ ଟ୍ରଷ୍ଟ ଗଠନ କରି ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ଚାରା ବଣ୍ଟନ କରାଯାଇଛି। ଦିନକୁ ଦିନ ପାରାଦ୍ୱୀପରେ ପ୍ରଦୂଷଣର ମାତ୍ରା ବଢ଼ୁଥିଲେ ମଧ୍ୟ ପାରାଦ୍ୱୀପରେ ରହିଥିବା ଶିଳ୍ପ ସଂସ୍ଥାମାନେ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ଆଣିଛନ୍ତି ପାରାଦ୍ୱୀପର ଯୁବଗୋଷ୍ଠୀ। ଗ୍ରୀନ୍ ପାରାଦ୍ୱୀପ ଟ୍ରଷ୍ଟରେ ପାରାଦ୍ୱୀପ ଅଞ୍ଚଳର ଯୁବଗୋଷ୍ଠୀଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି, ଆଇନଜୀବୀ ଓ ବରିଷ୍ଠ ନାଗରିକମାନେ ଯୋଗଦାନ କରି ପାରାଦ୍ୱୀପ ଅଞ୍ଚଳକୁ ପ୍ରଦୂଷଣମୁକ୍ତ ଅଭିଯାନରେ ସାମିଲ ହୋଇ ଚାରା ବଣ୍ଟନ କରିବା ସହିତ ପ୍ରତ୍ୟେକ ସମୟରେ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି। ପାରାଦ୍ୱୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ମୁଁ ଅଲେଖ ସ୍ୱାଇଁ, ପାରାଦ୍ୱୀପ ଗ୍ରୀନ୍ ଟ୍ରଷ୍ଟର ସାଧାରଣ ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ହେଲା, ଆଜି ଯେହେତୁ ଅକ୍ଷୟ ତୃତୀୟା ତିଥି, ସେ ଅବଶେଷରେ ଆମର ଟ୍ରଷ୍ଟ ତରଫରୁ ବହୁତ ଜାଗା ଆମର ପ୍ଲାଣ୍ଟେସନ କରିବାର ଅଛି। ଏଠି ବି ଦହିପାଣି ଲୋକମାନଙ୍କୁ ଦିଆଯାଉଛି, ପରିବେଶ ଯୁବକମାନଙ୍କୁ ପରିବେଶର ସମ୍ବନ୍ଧୀୟ ବିଷୟରେ ବୁଝାଯାଉଛି, ଗଛ କରାଯାଉଛି। ଗଛ ଦେବାର କାରଣ, ପାରାଦ୍ୱୀପ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍, ସେ କେମିତି ଆଗକୁ ଗଛ ଲଗାଯିବ, ପରିବେଶ କେମିତି ଉନ୍ନତି ହେବ, ତାପରେ ଏଠି ଛୋଟ ବଡ଼ ବହୁତ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି। ଏଠି ଗଢ଼ି ଉଠିଲା ଭିତରେ ପ୍ରାୟତଃ କମ୍ପାନୀ ଗଛ ପ୍ଲାଣ୍ଟେସନ ପାଇଁ କିଛି କରୁନାହାନ୍ତି, କିଛି କମ୍ପାନୀ କରୁଛନ୍ତି। ସେ ଯେହେତୁ ଆମର ସଭାପତି ପ୍ରତିଷ୍ଠା ଟ୍ରଷ୍ଟ ବୋର୍ଡ଼ର ରାକେଶ ପୂର୍ଣ୍ଣ ପଟ୍ଟନାୟକ ଭାଇ ଅଛନ୍ତି, ତାଙ୍କ ପ୍ରୟାସରେ ଆଗକୁ କେମିତି ଛୋଟ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ କୁହାଯିବ ପ୍ଲାଣ୍ଟେସନ କରିବା ପାଇଁ, ପାରାଦ୍ୱୀପ ପରିବେଶ କେମିତି ଠିକଠାକ୍ ରହିବ, ସେ ବିଷୟରେ ଆମ ସମ୍ବନ୍ଧିତ ଟ୍ରଷ୍ଟ ତରଫରୁ ଆଲୋଚନା ଚାଲିଛି। ରବୀନ୍ଦ୍ର କୁମାର ଜେନା, ଆଇନଜୀବୀ ତଥା ଗ୍ରୀନ୍ ପାରାଦ୍ୱୀପ ଟ୍ରଷ୍ଟର ଲିଗାଲ ଆଡ଼ଭାଇଜର। ଆଜିର କାର୍ଯ୍ୟକ୍ରମ ଯେ ଗ୍ରୀନ୍ ପାରାଦ୍ୱୀପ ଟ୍ରଷ୍ଟ ଏକ ସାମାଜିକ ଅନୁଷ୍ଠାନ ଜନ୍ମ ନେଲା, ଏହା ପ୍ରଥମେ ଉଦ୍ରେକ ହୋଇଥିଲା ଆମର ଯେ ଭାଇ ରାକେଶ ପଟ୍ଟନାୟକ, ତାଙ୍କ ମନରେ ଗୋଟେ ଆସିଲା ଯେ ପରିବେଶ ପ୍ରଦୂଷଣ ପ୍ରତିହତ କରିବା ପାଇଁ ଗୋଟେ ଆମେ ସାମାଜିକ ସଂଗଠନ ଗଠନ କରିବା। ସେହି ଅବସରରେ 28/4/2024 ଉତ୍କଳମଣି ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ମନରେ ଗୋଟେ ଆସିଲା ଏବଂ ନାମକରଣ ବି ସେ କଲେ ଏବଂ ଗୋଟେ ବୋର୍ଡ଼ ବି ଗଠନ କଲେ। ସେହି ଅବସରରେ ଆଜି ତା'ର ଯେହେତୁ ପବିତ୍ର ଅକ୍ଷୟ ତୃତୀୟ ଅବସର ଦିନ, ସେହି ଅବସରରେ ଆମେ କିଛି ଚାରା ବଣ୍ଟନ କରୁଛୁ ଏବଂ ବୃକ୍ଷରୋପଣ ମଧ୍ୟ 3 ଗଛ କରିଛୁ। ଇଏ ଯେଉଁ ଗଛ ଏବଂ ବୃକ୍ଷ, ଏସବୁ ଆମର ଯେଉଁ ଲୋକାଲ ହର୍ଟିକଲଚର ଅଫିସର ଅଛନ୍ତି, ସେ ଆମ ବିଭାଗ, ସେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେହି ଅବସରରେ ଆମେ କିଛି 200 ଗଛ ଚାରା ଆଜି ବଣ୍ଟନ କରିଛୁ ଏବଂ ଇଏ କରୁଛୁ।